ଓଁ ଆଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟା ଧୀମହି ତନ୍ନୋ ଜୀବ ପ୍ରଚୋଦୟାତ୍। ମେଷ 18 ଦିନ, ଇଂରାଜୀ 2024 ମସିହା ମେ ମଇ ମାସ 1 ତାରିଖ ବୁଧବାର, ଦିବା 12ଟା 58 ମିନିଟ୍ ସମୟ ବୃହସ୍ପତି କୃତିକା ନକ୍ଷତ୍ର ବୃଷ ରାଶିକୁ ସଞ୍ଚାର କରିବେ। ବୃହସ୍ପତି ଗୋଚରରେ ଶୁଭ ଫଳ। ଜୀବେ ଦ୍ୱିତୀୟ ଧନଧ୍ୟାନ ଭୋଗୀ ସୁତାର୍ଥ ଲାଭ ନବପଞ୍ଚକେଶୁ ଜାମିତ୍ର ସଂସ୍ଥେ ବିପୁଳ ଚ ଲକ୍ଷ୍ମୀ ଚୈକାଦଶେ ସର୍ବ ଶୁଭଂ ଦଦାତ। ବୃହସ୍ପତି ଗୋଚରରେ ଅଶୁଭ ଫଳ। ଜନ୍ମରାଶୌ ସୁରାଚାର୍ଯ୍ୟ ରାମରାଜା ବନଗତ, ତୃତୀୟ ଚ ବଳିବଦ୍ଧ, ଚତୁର୍ଥେ ବିଂଶଲୋଚନ, ଦ୍ୱାଦଶେ ସଗର ରାଜା, ଦଶମେ ମଧୁକୈଟଭ୍ୟେ, ଅଷ୍ଟମେ କୁରୁରାଜେ ଚ ଷଷ୍ଠେ କର୍ଣ୍ଣୋ ନିପାତିତ। ମେଷ ରାଶି କିମ୍ବା ନାମର ପ୍ରଥମ ଅକ୍ଷର ଚ, ଚେ, ଚୋ, ଲା, ଲୁ, ଅ ହୋଇଥିବ, ଶତ୍ରୁ ନାଶ କରେ, ଧନ ଲାଭ। ଅବିବାହିତା ଜାତକ ପାଇଁ ବିବାହର ଉପଯୁକ୍ତ ସମୟ ଥିବାରୁ ଗଣନାରୁ ଜଣାଯାଏ। ବୃଷ ରାଶି କିମ୍ବା ନାମର ପ୍ରଥମ ଅକ୍ଷର ଇ, ଉ, ଏ, ବ ହୋଇଥିବ, ଗୃହ ନିର୍ମାଣ, ଧନ ଓ ବୁଦ୍ଧିର ବିନାଶ ଘଟେ। ମିଥୁନ ରାଶି କିମ୍ବା ନାମର ପ୍ରଥମ ଅକ୍ଷର କ, ଘ, ଛ, ହା ହୋଇଥିବ, ବିଜୟ ଲାଭ, ସ୍ୱାସ୍ଥ୍ୟ ହାନିର ଭୟ। କର୍କଟ ରାଶି କିମ୍ବା ନାମର ପ୍ରଥମ ଅକ୍ଷର ହା, ଡା, ତେ, ତୋ ଓ ହୋଇଥିବ, ସେ ବ୍ୟକ୍ତି ସ୍ଥାନରେ ସ୍ୱାସ୍ଥ୍ୟର ଉନ୍ନତି ଘଟେ। ରାଜନୀତିଜ୍ଞମାନେ କ୍ଷମତା ଲାଭ କରିବେ। ସିଂହ ରାଶି କିମ୍ବା ନାମର ପ୍ରଥମ ଅକ୍ଷର ମା, ମି, ମୁ, ମୋ, ଟା, ଟୁ, ଟେ ହୋଇଥିବ, ସେ ବ୍ୟକ୍ତି ମୋହଗ୍ରସ୍ତ, ବିଜୟ ଲାଭ, ବୁଦ୍ଧିନାଶ। କନ୍ୟା ରାଶି କିମ୍ବା ନାମର ପ୍ରଥମ ଅକ୍ଷର ପା, ସ, ଣ, ଠ, ପେ, ପୋ ହୋଇଥିବ, ସେ ବ୍ୟକ୍ତି ଧନ ଲାଭ, ଭୂମି ଲାଭ, ବିବାହ ଯୋଗ, ବିଜୟ ଲାଭ ପାଇବେ। ତୁଳା ରାଶି କିମ୍ବା ନାମର ପ୍ରଥମ ଅକ୍ଷର ର, ତା, ତି, ତୁ, ତେ ହୋଇଥିବ, ସେ ବ୍ୟକ୍ତି ଭୂମି ଲାଭ, ଶରୀର ପୀଡ଼ା। ବିଛା ରାଶି କିମ୍ବା ନାମର ପ୍ରଥମ ଅକ୍ଷର ତୋ, ନା, ନି, ନୋ ହୋଇଥିବ, ସେ ବ୍ୟକ୍ତି ବିବାହ ଯୋଗ, ରାଜନୈତିକ ନେତାମାନେ ଜନ ସମର୍ଥନ ପାଇବେ, କର୍ମକ୍ଷେତ୍ରରେ ସଫଳ ଲାଭ କରିବେ। ଧନୁ ରାଶି କିମ୍ବା ନାମର ପ୍ରଥମ ଅକ୍ଷର ଭା, ଭି, ଧ, ଫ ହୋଇଥିବ, ସେ ବ୍ୟକ୍ତି ଧନ ଲାଭ, ବ୍ୟବସାୟରେ ଲାଭବାନ ହେବେ। ଅପମାନିତ ଯୋଗ ରହିଛି। ମକର ରାଶି କିମ୍ବା ନାମର ପ୍ରଥମ ଅକ୍ଷର ଖ, ଗା, ଗି, ଯା, ଜି ହୋଇଥିବ, ସେ ବ୍ୟକ୍ତି ବିଜୟ ଲାଭ, କର୍ମକ୍ଷେତ୍ରରେ ଲାଭବାନ, ପୁତ୍ର ଲାଭ, ଦୂରଯାତ୍ରା ଯୋଗ ରହିଛି। କୁମ୍ଭ ରାଶି କିମ୍ବା ନାମର ପ୍ରଥମ ଅକ୍ଷର ଗୁ, ଗେ, ସା, ସି, ସୋ ଓ ଦା ହୋଇଥିବ, ସେ ବ୍ୟକ୍ତି ଶରୀର ପୀଡ଼ା, ଜନସମର୍ଥନ ପାଇବେ। ମୀନ ରାଶି ନାମର ପ୍ରଥମ ଅକ୍ଷର ଦି, ଦୁ, ଥ, ଝ, ଚି ହୋଇଥିବ, ସେ ବ୍ୟକ୍ତି ଶୁଭ ଯୋଗ, କାର୍ଯ୍ୟହାନି, କର୍ମକ୍ଷେତ୍ରରେ ସଫଳ ହେବେ। ବୃହସ୍ପତି ଗ୍ରହ ଅଶୁଭ ନିରାକରଣ ପାଇଁ ହଳଦିଆ ବସ୍ତ୍ର, ହଳଦୀ ଗୁଣ୍ଡ, ଲବଣ, ହଳଦିଆ ଫୁଲ ଗୁରୁବାର ଦିନ ପଣ୍ଡିତଙ୍କୁ ଦାନ କଲେ ଗ୍ରହ ସନ୍ତୁଷ୍ଟ ହୋଇବେ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।